ବିଦ୍ୟାଳୟରୁ ପାଠ ପଢ଼ି ନିଜ ଘରକୁ ଫେରୁଥିବା ବେଳେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ଜଣେ ଅସାମାଜିକ ଯୁବକ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ରାସ୍ତା ଉପରେ ଉଠାଇ ନେଇ ନିକଟସ୍ଥ ବିଲରେ ଦୁଷ୍କର୍ମ କରିଥିବା ବା ଦୁଷ୍କର୍ମ ଉଦ୍ୟମ କରୁଥିବା ସମୟରେ ଲୋକମାନେ କାବୁ କରି ପୋଲିସ ଜିମା ଦେଇଛନ୍ତି। ତେବେ ପୋଲିସ ହାତରୁ ଅଭିଯୁକ୍ତ ଖସିଯିବାରୁ ଏବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ ଅଭିଯୁକ୍ତ ଜଣକ ଶାସକ ଦଳରେ ହୋଇଥିବାରୁ ପୋଲିସ ଜାଣିଶୁଣି ଛାଡ଼ି ଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପୀଡ଼ିତାଙ୍କ ପରିବାର ଏବଂ ଗ୍ରାମବାସୀ ଆଳି ଥାନା ସମେତ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ତେବେ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଲେ ଆଗକୁ ରାସ୍ତା ଅବରୋଧ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଆମେ ସେଦିନ 8:30 ଦିନ ସ୍କୁଲରୁ ଫେରୁଥିଲୁ। ମୁଁ ଆଉ ମୋ ସାଙ୍ଗ ଆଗରେ ଥିଲା, ମୁଁ ପଛରେଥିଲି। ସେ ପିଲାଟି ଦୌଡ଼ି ଆସିଲା, ସେ ତାରିଣୀ ମନ୍ଦିର ପାଖରେ ଥିଲେ। ଆମ ସ୍କୁଲ ଆଗରେ ଗୋଟେ ତାରିଣୀ ମନ୍ଦିର ଅଛି, ସେଇଠି ସେ ଥିଲେ। ସେ ଦୌଡ଼ିକି ଆସିଲା, ମୋ ସାଇକେଲ କେରିଅରଟାକୁ ଧରିଲା, ମୋ ହାତରେ ଟାଣିଦେଲା, ମୁଁ ପଡ଼ିଗଲି। ତା'ପରେ ଘୋଷାଡ଼ି ଦେଲା, ଏତେ ଜୋର ପଡ଼ିଗଲି ଯେମିତି ମୋତେ ମାଡ଼ି ବସିଥିଲା। ସେତେବେଳେ ଛୁରୀ ବି ଉଠେଇଥିଲା, ମୁଁ ଯେମିତି ଚିଲେଇନି ଯେମିତି କହିଲା ମାରିଦେମି। ସେପଟରୁ ଗୋଟେ ଅଟୋ ଲୋକ ବାଲାଟେ ଆସୁଥିଲା, ସିଏ କହିଲେ ସିଏ ତାକୁ ଧରିଥିଲେ, ଆଉ 2-3 ଜଣ ପିଲା ଧରିଥିଲେ। ସିଏ ଆଉ ସେପଟରେ ଚାଷୀ ସବୁ ଥିଲେ, ସିଏ ବି ଆସି ଦୌଡ଼ିକି ଆସିଲେ। ଯେମିତି ଛୁରୀ ଦେଖେଇ ସମସ୍ତଙ୍କୁ ଡରେଇଲା, କହିଲା ମୋତେ ଯିଏ ଧରିବ ମୁଁ ତାକୁ ଛୁରୀ ଭୁସି ଦେବି। ତା'ପରେ ଘରକୁ ଫୋନ୍ କରେ, ଘର ଲୋକଙ୍କ ସାଙ୍ଗରେ ଥାନା କନ ଥାନାରେ ଦେନୁ, କିନ୍ତୁ କେହି ଶୁଣିଲେ ନା, ଏସ୍ପି ଡିଏସ୍ପି କେହି ଶୁଣିଲେ ନା। ମୁଖ୍ୟମନ୍ତ୍ରୀ ଦାବି କରୁଛି ଯେ ମୋତେ ନ୍ୟାୟ ମିଳିବ। ପ୍ରଶାସନ ଆଇଆସି କହିଲେ, ଆଇଆସି ମଧ୍ୟ କୌଣସି ଆକ୍ସନ୍ ନେଲାନି। ତା'ପରେ ତାଙ୍କ SDPOକୁ ମଧ୍ୟ କହିଲେ, DSP ମଧ୍ୟ ଏଇଟାକୁ ଜଣାଇଛନ୍ତି, କିନ୍ତୁ 18 ଏଯାଏ ଏସବୁ ଘଟଣା ହେଉନି। ତେଣୁ ସାଧାରଣ ଲୋକେ କ'ଣ ଚିନ୍ତା କରିବେ? ଏଠୁ ସାମୂହିକ ଭାବରେ ପ୍ରଶାସନ ବିଲକୁଲ କିଛି ଆକ୍ସନ୍ ନେଉନି। ରାଜନୈତିକ ଚାପ ଥାଇପାରେ ଆମେ କହିପାରିବୁନି, କିନ୍ତୁ ପ୍ରଶାସନ କିଛି ଶୁଣୁନି। ଆଜିକି 5 ଦିନ ହୋଇଗଲା, ସେ ସ୍କୁଲ ଝିଅ ସ୍କୁଲକୁ ଯାଇପାରୁନାହିଁ, କିମ୍ବା ପାଖାପାଖି ଯେଉଁ ଝିଅମାନେ ପଢ଼ୁଛନ୍ତି ସେମାନେ ବି ସ୍କୁଲ କଲେଜକୁ ଯିବା ପାଇଁ ଭୟ କରୁଛନ୍ତି। ଏ ବିଷୟରେ 5 ଦିନ ପରେ ତାଙ୍କର ପୋଲିସର କୌଣସି ଆକ୍ସନ୍ ନାହିଁ। ସାଧାରଣ ଲୋକଙ୍କ ମଧ୍ୟରେ ଏକ ବିରାଟ ଜନ ଅସନ୍ତୋଷ ଦେଖାଗଲାଣି। ଯଦି ଆଗାମୀ ଦିନରେ ତାକୁ ଖୁବ୍ ଶୀଘ୍ର ଗିରଫ କରା ନଯିବ, ଆଇନକୁ ଆମେ ହାତକୁ ନେବା ପାଇଁ ବାଧ୍ୟ ହେମୁ। କଟକ ଚାନ୍ଦବାଲି ରୋଡ଼ ବ୍ଲକ୍ କରିବୁ, SP ଅଫିସ୍ ଘେରାଉ କରିବୁ, DG ଅଫିସ୍ ଆବଶ୍ୟକ ପଡ଼ିଲେ ମଧ୍ୟ ଘେରାଉ କରିବୁ।